Hi guys, welcome to my YouTube channel Radha live Madhav. ମୁଁ ରାଧା, ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍କୁ। ସନ୍ଧ୍ୟା 5ଟା ହେଲାଣି, କିନ୍ତୁ ନିଦ ଭାଙ୍ଗୁନଥିଲା। ମା ଆସିକି ମୋତେ ଡାକିଥିଲେ। ସନ୍ଧ୍ୟା 5ଟା ହେଲାଣି, ଉଠିକି ଘରଦ୍ୱାର କରିକି ଥିଲି। ଦେଖିଲି କି ମା, କେତେ ବଡ଼ ସାମ୍ବଳାଟେ। ଆସିକି ଦେଖିଲି ବାବା ଖାଉଛନ୍ତି, ମା କାହା ସହିତ ଫୋନ୍ କଥା ହେଉଛନ୍ତି, ଝିଅ ବାହାରିଛି ଟ୍ୟୁସନ୍। ଭାବିଲି କି ଛାତ ଉପରେ ଯାଇ ଟିକେ ବୁଲି ଆସେ। ଛାତ ଉପରେ ଯାଇକି ଦେଖେ ତ ଦିଶା ଖେଳୁଛି। ଭାବିଲି ଦିଶା ସହିତ ଟିକେ କଥା ହେଇଯାଏ। ଦିଶା ସହିତ କଥା ହେଇଗଲି। ତାପରେ ଗଛମାନଙ୍କ କତିକି ଗଲି, ଗଛମାନଙ୍କୁ ଦେଖିଲି। ଖରାରେ ତ ପୁରା ଝାଉଁଳି ଯାଇଛି। ତାପରେ ସକାଳେ ଗୋଟେ ଫୁଲ ଫୁଟିଥିଲା ଦେଖିଥିଲି। ଦେଖିଲା ବେଳକୁ ଖରାରେ ସେଇ ଫୁଲ ବି ଝାଉଁଳି ପଡ଼ିଛି। ମନ ତ ଟିକେ ଦୁଃଖ ହେଲା। ଗଛ ସାଇଡ଼୍ରେ ଗୋଟେ ଟଗର ଗଛ ଅଛି, ଛୋଟ ଛୋଟ ଫୁଲ ଫୁଟିଛି। ତାକୁ ଦେଖି ମନ ଖୁସି ହେଇଗଲା। ଏ ମା, କେତେ ସୁନ୍ଦର ଦେଖାଯାଉଛି ଟଗର ଫୁଲ ଗୁଡ଼ାକ। ସନ୍ଧ୍ୟାବେଳେ ହେଇଥିଲା, ଭାବିଲି ଯାଉଛି ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇକି ଆସିକି ମିରର୍ ସାମ୍ନାରେ ଟିକେ ଷ୍ଟାଇଲ୍ ମାରିଦେଲି। ତାପରେ ସଜବାଜ ହେଇଗଲି। ସଜବାଜ ହେଇକି ଟିକେ ଷ୍ଟାଇଲ୍ ମାରିଦେଲି। ଦେଖେ ତ ଘଣ୍ଟାକୁ 6ଟା 15 ହେଲାଣି। ତାପରେ ଦୌଡ଼ି ଯାଇକି ଠାକୁର ଘରେ ସଞ୍ଜବତୀ ଦେଲି। ସଞ୍ଜବତୀ ଦେଲି, ମୋ ସ୍ୱାମୀ ଧରିଥିଲେ ମୋବାଇଲ୍, ମୋର ସୁଟ୍ କରୁଥିଲି, ମୁଁ ସନ୍ଧ୍ୟାବତୀ ଦେଉଥିଲି। ସନ୍ଧ୍ୟାବତୀ ଦେଇସାରିକି ମୁଁ ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିକି ଭାବିଲି ଯାଇ ଟିକେ ଛାତ ଉପରକୁ। ଛାତ ଉପରେ ଦେଖେ ତ ଜହ୍ନ ମାମୁଁ ଖେଲି ଖେଲି ଆସୁଛି। ତାପରେ ଆମ ଏଠି ଗୋଟେ ଶିବ ମନ୍ଦିର ଅଛି, ତାକୁ ଦର୍ଶନ କରିଦେଲି। ମା ବୃନ୍ଦାବତୀକୁ ବି ଦର୍ଶନ କରିଦେଲି। ତାପରେ ମୁଁ କହିଲି, ଚାଲ ଛାତ ତଳକୁ ଯିବା। ତାପରେ ଗଲୁ ଛାତ ତଳକୁ, ସ୍ୱାମୀର ମୋର ଛାତ ତଳକୁ ଆସିଲୁ। ଓହ୍ଲେଇ ଆସିକି ମାଆଙ୍କୁ ଜୁହାର ହେଲି। ମାଆଙ୍କୁ ଜୁହାର ହେଇସାରିଲା ପରେ ବାବା ତ ଘରେ ନଥିଲେ, କେବଳ ମୁଁ ମାଆଙ୍କୁ ଜୁହାର ହେଇ ପଡ଼ିଥିଲି। ଆଉ ଦେଖେ ତ ଝିଅ ଟ୍ୟୁସନ୍ରୁ ଫେରିଲା। ଭାବିଲି ସ୍ୱାମୀର ମୋର ଯାଇକି ଛାତ ଉପରେ ଟିକେ ବୁଲି ଆସୁ। ଛାତ ଉପରେ ବୁଲି ଆସିଲୁ ଟିକେ। ସ୍ୱାମୀ କତିରୁ ମୋବାଇଲ୍ ଆଣିକି ମୁଁ ନିଜେ ସୁଟ୍ କରିଥିଲି। ତାପରେ ସେଇଠୁ ଦେଖିଲୁ କି ଗୋଟେ ଟ୍ରେନ୍ ଆସୁଛି। ଟ୍ରେନ୍ର ମଜା ନେଇଗଲୁ। କେତେ ସୁନ୍ଦର ଲାଗୁଥିଲା ସେ ଟ୍ରେନ୍ର ଭ୍ୟୁ। ମୋ ସ୍ୱାମୀ ଯାଇକି ଝିଅ ସହିତ ଟିକେ ଖେଳିଲେ। ଖେଳିକି ମୁଁ ବାହାରିଲି ରୁଟି କରିବା ପାଇଁ। ରୁଟି କଲୁ। ରୁଟି କରିସାରିକି ସେ ଡ୍ୟୁଟିରୁ ଆସିଥିଲେ, କିଛି ଖାଇନଥିଲେ ଯେହେତୁ, ମୁଁ ଆଗେ ତାଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ। ରୁଟି ଆଉ ପନିର ଆଉ ଶାଗ, ସେ ତିନିଟା ଖାଇଥିଲେ, ବହୁତ ଖୁସି ହେଇଯାଇଥିଲେ। ତାପରେ ଆମେ ସମସ୍ତେ ଖାଇଥିଲୁ। ଖାଇସାରିକି ଆସିକି ଶୋଇବାକୁ ଆସିଥିଲି। Bye bye, good night.